ଭାଇ ଦେଖନ୍ତୁ, ପ୍ରତ୍ୟେକ ପରିବାରରେ ଝଗଡ଼ା ଥାଏ। ଶୁଣନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଝଗଡ଼ା ହେଇଥିଲା, ଯଦି ଫ୍ୟାମିଲିରେ ଗୋଟେ ମେମ୍ବର ଭୁଲ ଭାଲ କରେ ତାକୁ ଦଣ୍ଡ ଦିଆଯାଏ, କାହିଁକି ସୁଧୁରିବା ପାଇଁ। ତେଣୁ ଆମ ଇଣ୍ଡଷ୍ଟ୍ରି ତରଫରୁ ଯେଉଁ ଦଣ୍ଡ ଦିଆଯାଇଛି, ତେଣୁ ଘର କଳି ଘର ଭିତରେ ରହିବା ଦିଅନ୍ତୁ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି। ତାକୁ ରାଜନୈତିକ ପଲିଟିକାଲି ଆପଣ କରନ୍ତୁନି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇବ। ଆମ ଗୋଟିଏ କଥା ଦେଖନ୍ତୁ, ଓଡ଼ିଶା ଓଡ଼ିଆ ଭାଷା ଓଡ଼ିଆ ଫିଲ୍ମ ଏକ, ତେଣୁ ଆକୁ ଆପଣ କଟକ ଭୁବନେଶ୍ୱର ସମ୍ବଲପୁର ଢେଙ୍କାନାଳ ଅନୁଗୁଳ ପ୍ଲିଜ୍ ଏଇଟା କରନ୍ତୁନି। ଓଡ଼ିଶା ଗୋଟିଏ, ହଁ ସମ୍ବଲପୁରୀ ଫିଲ୍ମ ହୁଏ, ଅଲଗା ଅଲଗା ଫିଲ୍ମ ହେଉଛି, ଆମେ ତାଙ୍କୁ ଇଏ କରୁନୁ। ମୋ କଥା, ଓଡ଼ିଆ ଫିଲ୍ମକୁ ଚଲାଇ ଦିଅନ୍ତୁ, ସାରା ଓଡ଼ିଶାରେ ଓଡ଼ିଆ ଚଲାଇ ଦିଅନ୍ତୁ। କାହିଁକିନା ଦେଖନ୍ତୁ, ଆଇ ଲଭ୍ ୟୁ ଗୋଟେ ଫିଲ୍ମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାନେ ରେକର୍ଡ଼ ବିଜନେସ୍ କରିଥିଲା। ତେଣୁ ମୁଁ ଜାଣିଛି, ମୋର ଯେତିକି ଏକ୍ସପିରିଏନ୍ସ, ୱେଷ୍ଟର୍ଣ୍ଣ ବେଲ୍ଟର ଲୋକମାନେ ବହୁତ ଭଲ ସେମାନେ। ତେଣୁ ମୋ କଥା, ଜଣଙ୍କ କଥାରେ ପଡ଼ି ଆମ ପଶ୍ଚିମ ଓଡ଼ିଶାକୁ ବଦନାମ କରନ୍ତୁନି କି ଓଡ଼ିଶାକୁ ବଦନାମ କରନ୍ତୁନି। ଓଡ଼ିଶା ଗୋଟିଏ, ଓଡ଼ିଆ ଭାଷା ଗୋଟାଏ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ। ତେଣୁ ପ୍ଲିଜ୍ ଆକୁ ପଲିଟିକାଲ୍ କରନ୍ତୁ ନାହିଁ। ଧନ୍ୟବାଦ।